ଜୀବନ ଜୀଇବାର ଦିଗ ବଦଳାଇ ଦେବ 5G। ଇଲେକ୍ଟ୍ରୋନିକ୍ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ବଜେଟ୍ ପରବର୍ତ୍ତୀ ଏକ ୱେବିନାରର ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ରିଲାଏନ୍ସ ଜିଓ ଇନଫୋକମର ଅଧ୍ୟକ୍ଷ ଆକାଶ ଅମ୍ବାନୀ ୱେବିନାରକୁ ସମ୍ବୋଧିତ କରିଥିଲେ। ବର୍ତ୍ତମାନର ଦୂରସଞ୍ଚାର ସେବା ଓ ସୁବିଧା ଅଧିକ ଉନ୍ନତ ଅତ୍ୟାଧୁନିକ ହୋଇପାରିଛି, ଫଳରେ ଏହା ଭାରତୀୟଙ୍କ ଜୀବନ ଜୀଇବାର ଦିଗ ବଦଳାଇ ଦେବ। ବିଶେଷ କରି 5G ପ୍ରଯୁକ୍ତି ଜରିଆରେ ଭାରତୀୟ ଆହୁରି ଅଧିକ ବିକଶିତ ହୋଇପାରିବ। ଏପରିକି ଜିଓ ପକ୍ଷରୁ 5G ନେଟୱାର୍କର ଶୁଭାରମ୍ଭ ସାରା ବିଶ୍ୱର ସବୁଠୁ ବଡ଼ ଶୁଭାରମ୍ଭ ଥିଲା ବୋଲି ଆକାଶ ଅମ୍ବାନୀ କହିଛନ୍ତି। ସେଭଳି ବିଗତ 5 ମାସ ମଧ୍ୟରେ ଜିଓ ପ୍ରାୟ 40,000 ଟାୱାର ସାଇଟ୍ସରେ 2.5 ଲକ୍ଷ 5G ସେଲ୍ସ ଲଗାଇଛି। ରିଲାଏନ୍ସ ଜିଓର ଏହି ବଡ଼ ଭିତ୍ତିଭୂମି ଦ୍ୱାରା କମ୍ପାନୀର ଟ୍ରୁ 5G ସେବା 277 ସହରରେ ପହଞ୍ଚିଛି ବୋଲି ଆକାଶ ସ୍ପଷ୍ଟ କହିଛନ୍ତି। ଏପରିକି ବିଭିନ୍ନ କ୍ଷେତ୍ରରେ 5G ପ୍ରଯୁକ୍ତି କିଭଳି ବ୍ୟବହାର କରିପାରିବ ଏବଂ ଆମ ଜୀବନ ଉପରେ ତା'ର କ'ଣ ପ୍ରଭାବ ରହିବ ସେ ସମ୍ପର୍କ ମଧ୍ୟ ଆକାଶ ବିସ୍ତୃତ ଭାବେ ଆଲୋଚନା କରିଥିଲେ।